ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ। ଏଇଟା ଗୋଟେ ଅଲା ଯେଉଁ ଗଭର୍ଣ୍ଣମେଣ୍ଟ ଓଡ଼ିଶାରେ ଚାଲିଛି ନବୀନ ସରକାର, ଆମ ପ୍ରାପ୍ୟ ଆମେ ପାଉନେ। ହଏ ନବୀନ ବାବୁ, ତୁମେ କହିଥିଲ ଆମେ ସରକାରକୁ ଆସିଲେ ଆଗ ସ୍ପେଶାଲ କାଟେଗୋରୀ ଷ୍ଟେଟ୍ କରିବୁ, କୁଆଡ଼େ ଗଲା, କୁଆଡ଼େ ଗଲା? 60% ଯଦି ଆମର ସ୍ପେଶାଲ କାଟେଗୋରୀ ଷ୍ଟେଟ୍ ହେଇଯିବ, ସ୍ୱତନ୍ତ୍ର ରାଜ୍ୟ, ଆମକୁ 60% ଭାରତ ସରକାରର ଯେଉଁ ଅର୍ଥ ଆସୁଛି ଛାଡ଼ ଶୁଦ୍ଧ ସହ କେତେ ଡେଭଲପ୍ ହେଇଯିବ? 172,000 କୋଟି ଏଇନା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଉପରେ ବାକି। ନବୀନ ସରକାର କ'ଣ କରୁଛ? ତୁମେ କ'ଣ କରୁଛ? ରେଳ ବାବଦରେ ବାକି, ଚାଉଳ ବାବଦରେ ବାକି, ରାସ୍ତା ବାବଦରେ ବାକି, ପିଇବା ପାଣି ବାବଦରେ ବାକି, ଆମର କୋଇଲା ବାବଦରେ ବାକି, ଲୁହାପଥରରେ ବାକି। 192,000 କୋଟି ଭାରତ ସରକାର ଉପରେ ଆମର ଖୋଦ ପ୍ରାପ୍ୟ ଟଙ୍କା ବନ୍ଦ ହେଇ ରହିଛି, ଡେଭଲପ୍ କାମ ଚୋକ୍ ହେଇଯାଇଛି। ଆଉ ଇଏ କ'ଣ ଡେଭଲପମେଣ୍ଟ ନଉଟେଇବେ, କାହାର କ'ଣ କରିବେ? ଏ କେବଳ ପବ୍ଲିସିଟିରେ ରହିଯିବ, ରହିଯାଇଛି, ରହିଯିବ।